ମିଡିଆରେ ବି କାନ୍ଦିଲେ, କହିଲେ, "ଆଲ୍ଲାହ, ୟା ଆଲ୍ଲାହ, हमको रक्षा करो, रहम करो, हमको करो।" ଯେତେବେଳେ ମାରୁଥିଲ ତୁମେ, ଆତଙ୍କବାଦୀ ଆସି ଭାରତ ବର୍ଷରେ ମାରୁଥିଲେ, ସେତେବେଳେ ତୁମକୁ କିଛି ଶୁଣା ଯାଉନଥିଲା। ଆଲ୍ଲାହଙ୍କୁ କହୁନଥିଲା ରକ୍ଷା କର ବୋଲି। କେହି ଆଲ୍ଲାହ ଫାଲା ରକ୍ଷା କରିପାରିବେନି ଆଜ୍ଞା। ଆଲ୍ଲାହ ଚାହୁଁଛନ୍ତି ଏ ବଦମାସ ସ୍ଥାନ, ଇଏ ନାପାକ ସ୍ଥାନ, ନର୍କ ସ୍ଥାନ। ପାକିସ୍ତାନ ନୁହଁ, ନର୍କ ସ୍ଥାନ ୟା ପାକିସ୍ତାନ। ପାକ ମାନେ ପବିତ୍ର। ଇଏ ପାକଟାକୁ ପବିତ୍ର ସ୍ଥାନ ଆଉ ନାହିଁ, ସେ ନର୍କ ସ୍ଥାନ ହେଇଯାଇଛି। ଏ ନର୍କ ସ୍ଥାନ ନିଶ୍ଚୟ ଏଇଥର ସମାପ୍ତ ହବାକୁ ଯାଉଛି, ଆପଣ ଦେଖିବେ। ଦେଖନ୍ତୁ, ପାକିସ୍ତାନ ଗୋଟେ ମିଛ ଅବଧାରଣାରୁ ସୃଷ୍ଟି। ଭାରତର ଯୋଉ ଅଖଣ୍ଡ ଭୂଖଣ୍ଡ ଅଛି, ଯାହାକୁ ଅଖଣ୍ଡ ଭାରତ ବୋଲି ସମସ୍ତ ବୁଦ୍ଧିଜୀବୀ ମାନେ ଏଇ ଭୂଖଣ୍ଡର କହନ୍ତି, ତାକୁ ଖଣ୍ଡିତ କରିବାର ଯୋଉ ଷଡଯନ୍ତ୍ର ଇଂରେଜ ମାନେ କରିଥିଲେ, ସେଥିରେ ଆମର ତଥାକଥିତ ସ୍ୱାଧୀନତା ସଂଗ୍ରାମ ସମୟର ନେତୃବୃନ୍ଦ ପଡ଼ିଗଲେ, ଯାହା କାରଣରୁ ଆଜି ଭାରତ ପାକିସ୍ତାନ ଅଲଗା ହେଲା, ବାଂଲାଦେଶ ବି ଅଲଗା ହେଲା। ଆମକୁ ସବୁଦିନ ପାଇଁ ଶତ୍ରୁ ରୂପେ ଛିଡ଼ା ହେଲା ଆମରି ଭୂଖଣ୍ଡ, ଆମରି ଭାଇମାନେ। ତେଣୁ ଇଏ ଅବାସ୍ତବ କଳ୍ପନାକୁ ସବୁଦିନ ପାଇଁ ସମାପ୍ତ କରି ବାସ୍ତବ ରୂପ ଦେବା ପାଇଁ ଈଶ୍ୱର ଚାହାନ୍ତି। ଆଉ ସେଇ ଅଭିମୁଖେ ଇଏ ବାର ବାର ଯୁଦ୍ଧ ଚାଲିଛି। ତେଣୁ ନିଶ୍ଚିତ ଭାବେ ଏଇଟା ନିର୍ଣ୍ଣାୟକ ନିଷ୍ପତ୍ତି ଆଡ଼କୁ ଯାଉଛି ବୋଲି ମତେ ଲାଗୁଛି। କାରଣ ଭାରତର ଆତ୍ମା ଏବେ ବି ବିଳପି ଉଠୁଛି ପାକିସ୍ତାନରେ, ବାଂଲାଦେଶରେ। ଯେଉଁଠି ଯେଉଁଠି ଭାରତର ଆତ୍ମା ରହିଯାଇଛି, ଭାରତ ପାଇଁ ବିଳାପ କରୁଛନ୍ତି, ଭାରତକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଚିନ୍ତିତ ଅଛନ୍ତି। କାରଣ ଏଇ ଯୋଉ ଆତଙ୍କବାଦୀ ବାର ବାର ଆସୁଛନ୍ତି, ବାରମ୍ବାର ରାକ୍ଷସ ପ୍ରବୃତ୍ତିର କାର୍ଯ୍ୟ ପାକିସ୍ତାନରେ ହଉ, ବାଂଲାଦେଶରେ ହଉ, ଭାରତରେ ହଉ ଚାଲିଛି, ଆଉ ପଛରେ ଯୋଉ ବିଦେଶୀ ଷଡଯନ୍ତ୍ର ଅଛି, ଏ ଷଡଯନ୍ତ୍ରକୁ ନାକାମ କରିବାକୁ ହେଲେ ଭାରତକୁ ଦୃଢ ନେତୃତ୍ୱ ଆବଶ୍ୟକ ଥିଲା। ଭାରତକୁ ଶକ୍ତିଶାଳୀ ଆର୍ଥିକ, ସାମାଜିକ, ଧାର୍ମିକ ମନୋବୃତ୍ତିର ନେତୃତ୍ୱ ଆବଶ୍ୟକ ଥିଲା, ଯାହା 2014 ପରେ ନେତୃତ୍ୱ ନେବାକୁ ସକ୍ଷମ ହେଇଛି ଭାରତ। ଆଉ ବର୍ତ୍ତମାନ ଆମେ ନିଶ୍ଚିତ ବିଶ୍ୱାସ ଅଛି, ଭାରତର ବର୍ତ୍ତମାନ ଯୋଉ ନେତୃତ୍ୱ, ଶକ୍ତିଶାଳୀ ନେତୃତ୍ୱ, ଏ ନିର୍ଣ୍ଣାୟକ ଯୁଦ୍ଧ କରିବାକୁ ଯାଉଛନ୍ତି। ଆଉ ସବୁଦିନ ପାଇଁ ଏ ଆତଙ୍କବାଦୀ ରାକ୍ଷସ ମନୋବୃତ୍ତିର ଯୋଉ କାର୍ଯ୍ୟ ଚାଲିଛି ପାକିସ୍ତାନରେ, ତାକୁ ସବୁଦିନ ପାଇଁ ନିର୍ବାପିତ କରିବା ପାଇଁ ବଦ୍ଧପରିକର ହେଇକିରି କାର୍ଯ୍ୟ ଆରମ୍ଭ କରିଛନ୍ତି। ପହଲଗାଁରୁ ଯୋଉ ଘଟଣା ପହଲଗାଁରେ ହେଲା, ସେ ଘଟଣା ପରେ ଅତ୍ୟନ୍ତ ମ୍ରିୟମାଣ ହେଇଛି ଆମର ଭାରତ। ଆଉ ସମସ୍ତେ ଭାରତବାସୀ ଏକାଠି ହେଇଛନ୍ତି। ଆଉ ସବୁଠାରୁ ଆନନ୍ଦର କଥା, ଭାରତର ଯୋଉ ମୁସଲମାନ ମାନେ ଯୋଉମାନେ ରହିଛନ୍ତି, ଅଧିକାଂଶ ସ୍ଲିପର ସେଲରେ ବି ରହିଛନ୍ତି, କିନ୍ତୁ କାଫି ମୁସଲମାନ ବୁଝି ସାରିଛନ୍ତି ତାଙ୍କ ପାଇଁ ବାସ୍ତବତା କଣ, ସେମାନଙ୍କ ପାଇଁ ବାସ୍ତବତା କୋଉଟା ଠିକ, କୋଉଟା ଭୁଲ। ତେଣୁ ସେଇ ନିର୍ଣ୍ଣାୟକ ଘଡ଼ିରେ ସମସ୍ତେ ଏକାଠି ଆସିଛନ୍ତି। ଆଉ ବହୁତ ଲୋକମାନେ ସମସ୍ତେ ନିଷ୍ପତ୍ତି ଦେଇଛନ୍ତି। ବିରୋଧୀ ଦଳ ମାନେ ମଧ୍ୟ ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହବା ବୋଲି ମତ ରଖିଛନ୍ତି। ବିଦେଶରେ ସମସ୍ତ ଦେଶମାନେ ମଧ୍ୟ ଭାରତକୁ ସମର୍ଥନ ଦେଇଛନ୍ତି। ଏପରିକି ମୁସଲିମ ଦେଶ ସାଉଦି ଆରବ, ଆରବ ଏମିରେଟ୍ସ, ଏମାନେ ସମସ୍ତେ ବଡ଼ ବଡ଼ ଇରାନ, କାତାର, ଏମାନେ ସମସ୍ତେ ଭାରତ ପ୍ରତି ତାଙ୍କ ସମର୍ଥନ ଦର୍ଶାଇଛନ୍ତି। ରୁଷିଆ, ୟୁକ୍ରେନ, ଜର୍ମାନ, ଫ୍ରାନ୍ସ, ଜାପାନ, ଏ ସମସ୍ତେ ଭାରତ ପ୍ରତି ସମର୍ଥନ କରିଛନ୍ତି। ଇସ୍ରାଏଲ ତ ଆମର ପୁରୁଣା ବନ୍ଧୁ ଅଛି। ତେଣୁ ଆମେ ଭାରତ ଶକ୍ତିଶାଳୀ ଭାବେ ଏଇ ଯୁଦ୍ଧରେ ଛିଡ଼ା ହଉଛି। ସବୁଦିନ ପାଇଁ ଏ ଆତଙ୍କବାଦର ନିର୍ବାପିତ କରିବ, ସବୁଦିନ ପାଇଁ ଏ ରାକ୍ଷସ ମନୋବୃତ୍ତିକୁ ମୂଳୋତ୍ପାଟନ କରିବ, ଏହା ହିଁ ଆମ ନେତୃତ୍ୱ ଚାହାନ୍ତି। ବହୁତ ଲୋକ ପଚାରନ୍ତି ଯେ ଯୁଦ୍ଧରେ ଆମେ ତ ଆମର ବହୁତ କ୍ଷତି ହବ, ଆର୍ଥିକ କ୍ଷତି, ସ୍ୱାଭାବିକ ଭାବେ କ୍ଷତି ହବ। ପୁଣି ଆମର ଶତ୍ରୁ ବି ସବୁଆଡେ ଅଛନ୍ତି। ଯେମିତିକି ଆମର ଶତ୍ରୁ ଚାଇନା ପଟୁ ବି ଶତ୍ରୁତା ଆଚରଣ ହେଇପାରେ, କାରଣ ଚାଇନା ପାକିସ୍ତାନର ବନ୍ଧୁ। ବାସ୍ତବିକ ଆମେ ପାକିସ୍ତାନ ପାଇଁ, ପାକିସ୍ତାନ ସହିତ ଯୁଦ୍ଧ ପାଇଁ ଆମେ ଅସ୍ତ୍ରଶସ୍ତ୍ର ରଖିନଥିଲୁ। ଆମେ ଚାଇନା ଆଡୁ ଯୋଉ ଭୟଙ୍କର ଯୁଦ୍ଧ ହବ, ତା ପାଇଁ ଆମେ ପ୍ରସ୍ତୁତ ଥିଲୁ। ତେଣୁ ଇଏ ପାକିସ୍ତାନ ଯୁଦ୍ଧ ଆମ ପାଇଁ बाएं हाथ का खेल କହିଲେ ଅତ୍ୟୁକ୍ତି ହବନି। କାରଣ ଆପଣ ଦେଖୁଥିବେ, ଯୋଉଭଳି ଆମେ ଆଟାକ୍ କଲୁ, ନଅଟି ସ୍ଥାନରେ ମିଜାଇଲ ଆଟାକ୍ କଲୁ, ସେ କୌଣସି ଜାଗାରେ ଆମେ ଅସଫଳ ହେଇନୁ। ସବୁଠି ସଫଳତାର ସହିତ ଫେରିକିରି ଆସିଛନ୍ତି ଆମର କମାଣ୍ଡୋ, ଆମର ଯବାନ ମାନେ। ଆମର ଯବାନ ଦୁଇ ଭଉଣୀଙ୍କ ନେତୃତ୍ୱରେ ହେଇଥିଲା। ତାପରେ ସେମାନେ, ଆମେ ପୁଣି ଟାର୍ଗେଟ ରଖିକିରି ଆତଙ୍କବାଦୀ ଆଡ୍ଡାକୁ କେବଳ ଧ୍ୱଂସ କରିଥିଲୁ, ସିଭିଲିଆନ୍ସ ଉପରେ ଆକ୍ରମଣ କରିନଥିଲୁ। କିନ୍ତୁ ସେ ପାକିସ୍ତାନ ପାଗଳ ଭଳି ହେଇ ତାଙ୍କର ଆମର ସିଭିଲିଆନ୍ସ ଉପରେ ଆକ୍ରମଣ କରିବା ଆରମ୍ଭ କରିଛି। ପଞ୍ଜାବର ତଥା ରାଜସ୍ଥାନର, ହରିୟାଣାର ବର୍ଡର ଉପରେ ଆକ୍ରମଣ କରିବା ଆରମ୍ଭ କରିଛି। ଆଉ ସବୁ ଯାକ ଆକ୍ରମଣକୁ ଆମର ଆଣ୍ଟି ମିଜାଇଲ ରିସେପ୍ଟ ଯୋଉ ଅଛି, ଆମର ସ୍କ୍ୱାଡ ଅଛି, ସେ ତାକୁ ମୁକାବିଲା କରିଛନ୍ତି ସଫଳତାର ସହିତ, ଯୋଉଟା ଇସ୍ରାଏଲ ବି ପ୍ରଶଂସା କରିଛି ଭାରତର ଏ ସିଷ୍ଟମକୁ। ତେଣୁ ବର୍ତ୍ତମାନ ଭାରତ ସୁରକ୍ଷିତ, ଭାରତ ବର୍ତ୍ତମାନ ସୁରକ୍ଷିତ ନେତୃତ୍ୱ ହାତରେ ଥିବା କାରଣରୁ ଭାରତବର୍ଷର ଲୋକମାନେ ଶାନ୍ତିରେ ଶୋଇଛନ୍ତି। ତେଣୁ ଆମେ ଏକାଠି ହେବା ଦରକାର। ଧର୍ମ, ଗୋଷ୍ଠୀ, ରାଜନୈତିକ ବାଦ ବିବାଦ ଏ ସବୁରୁ ଉର୍ଦ୍ଧ୍ୱରେ ଉଠି ବର୍ତ୍ତମାନ ଭାରତ ଯୋଉ ବିଶ୍ୱ ଦେଖୁଛି ଭାରତ କଣ କରୁଛି, କାରଣ ବିଶ୍ୱରୁ ଆତଙ୍କବାଦ ଖତମ କରିବାକୁ କୌଣସି ବଡ ଦେଶ ସମର୍ଥ ହେଲେ ନାହିଁ। କୌଣସି ପ୍ରଭୁତ୍ୱ ଥିବା ବାଲା, କ୍ଷମତାଶୀଳ ଥିବା ଦେଶ, ଆମେରିକା, ରୁଷିଆ, କେହି ସଫଳ ହେଲେ ନାହିଁ। ୟୁକ୍ରେନ ଯୁଦ୍ଧ ଲଗାତାର ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଲାଗି ରହିଛି। ରୁଷିଆ ପାରୁନାହିଁ, ଛୋଟିଆ ୟୁକ୍ରେନଟାକୁ ସେ ପାରୁନାହିଁ। ତେଣୁ ଭାବନ୍ତୁ ପାକିସ୍ତାନ କଣ ଯୁଦ୍ଧ କରିବ? ପାକିସ୍ତାନ ପଛରେ ଯୋଉମାନେ ଅଛନ୍ତି ଷଡ଼ଯନ୍ତ୍ରକାରୀ ବଡ ବଡ ଦେଶ, ସେମାନଙ୍କୁ ମୁକାବିଲା କରିବାକୁ ଆମକୁ ମଧ୍ୟ ପଡିବ। କିନ୍ତୁ ଆମର ନେତୃତ୍ୱ ଉପରେ ଆମେ ଅଖଣ୍ଡ ବିଶ୍ୱାସ ଅଛି। ଆମର ଶକ୍ତିଶାଳୀ ଏକାତ୍ମ ଭାବ, ସମତା ଭାବ, ସମରସତା ଭାବ ଆମ ଭାରତବର୍ଷର ଲୋକଙ୍କର ଅଛି। ତେଣୁ ଏଇଥର ଯୁଦ୍ଧ ଭୟଙ୍କର ଯୁଦ୍ଧ ହବ ନିଶ୍ଚୟ। ଆଉ ଏଇ ଯୁଦ୍ଧରେ ପୃଥିବୀର, କେବଳ ପାକିସ୍ତାନର ନୁହଁ, ପୃଥିବୀର ଆତଙ୍କବାଦ ସମୂଳେ ଉତ୍ପାଟନ ହବ, ଏ ବିଶ୍ୱାସ ଆମର ଅଛି।